ବୋଲଗଡ଼ ବ୍ଲକ କଡ଼ବ ପଞ୍ଚାୟତ ସାନ କଡ଼ବ ଗାଁର କୈଳାସ ଦଳେଇ। ପରିବାର କହିଲେ ଚାରି ଝିଅ, ପୁଅ, ପତ୍ନୀ ଆଉ ବାପା ମା। ଜଳଖିଆ ବିକ୍ରି କରି ନିଜର ନଅ ପ୍ରାଣୀ ପରିବାର ଚଳାଉଥିଲେ। ହେଲେ ଦୈବ ଦାଉ ସାଧିଲା ପରି ମାତ୍ର 38 ବର୍ଷ ବୟସରେ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହେଲେ। ଜମିବାଡ଼ି ବିକ୍ରି କରିବା ସହ ଧାର କରଜ କରି ଅସ୍ତ୍ରୋପଚାର କରାଇଥିଲେ। ମାତ୍ର କିଛି ଦିନ ପରେ ଗତ 2 ମାସ ହେବ ପୁଣି ଥରେ ବ୍ରେନ୍ ଟ୍ୟୁମର ହେବାରୁ ଏବେ ସେ ଶଯ୍ୟାଶାୟୀ। କୈଳାସ ଦଳେଇଙ୍କର ଏମିତି ବ୍ରେନ୍ ଟ୍ୟୁମରରେ ସେ 3 ବର୍ଷ ହେଲା ପୀଡ଼ିତ। ତ ଗୋଟେ ଥର ଅପରେସନ୍ ହେବାରୁ ସେ ସକ୍ସେସ୍ ହେଲାନି। 10 ଲକ୍ଷ ଟଙ୍କା ପାଖାପାଖି ଆଉ ଆମ ହେଲ୍ପିଂ ହ୍ୟାଣ୍ଡସ୍ ଗ୍ରୁପ୍ ସଦସ୍ୟ କିଛି ହେଲ୍ପ, ତାପରେ ତାଙ୍କ ଜମିବାଡ଼ି ସବୁ ବିକାବି କରିକି ସେ ବହୁତ ଚେଷ୍ଟା କଲେ ତ ସକ୍ସେସ୍ ହେଲାନି। ତ ଏବେ ଯେମିତି ଜଗା ବଳିଆକୁ ଆମର ସରକାର ଟେକଅପ୍ କରିଥିଲେ ସେମିତି କୈଳାସ ଦଳେଇଙ୍କୁ ଯିଏ ଟେକଅପ୍ କରିବେ ତାହେଲେ ଭଲ ହୁଅନ୍ତା। 9 ଜଣ ଫ୍ୟାମିଲି ସିଏ, ତାଙ୍କର ଗୋଟିଏ ରୋଜଗାରକ୍ଷମ ଲୋକ ସିଏ ଥିଲେ। କୈଳାସ ନା କିଛି କହିପାରୁଛନ୍ତି ନା ନିଜେ କିଛି କରିପାରୁଛନ୍ତି। ଏଭଳି ସ୍ଥିତିରେ ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ପରିବାର ଏକ ପ୍ରକାର ଅସହାୟ। ସରକାରୀ ସହାୟତା କହିଲେ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ରାସନ। ଏଭଳି ସ୍ଥିତିରେ ଯଦି କୈଳାସଙ୍କୁ ସରକାରୀ ସହାୟତାରେ ଭଲ ଚିକିତ୍ସା ମିଳିପାରନ୍ତା ତାହେଲେ ଦୁଃଖ ଦୂର ହୋଇପାରନ୍ତା ବୋଲି କହିଛନ୍ତି ପରିବାର। ତାଙ୍କୁ ନେଇକି ଗଲୁ ମେଡିକାଲ, ମେଡିକାଲ ନେଇକି ଯିବା ପାଖରେ ତାଙ୍କ ସାର୍ କହିଲେ ବ୍ରେନ୍ ଟ୍ୟୁମର ହେଇଛି। ବ୍ରେନ୍ ଟ୍ୟୁମର ଏଠୁ ଆଣିକି ଆସିଲୁ, ସେଠୁ କହିବାର ଗାଁ ପିଲାଙ୍କୁ ମାଗି ଚାଚିକି ଏଠୁ ଆଇଲୁ, ବିଲବାଡ଼ି ଚା ଥିଲା ତାଙ୍କୁ ବିକିଦେଲୁ। ତାଙ୍କୁ ନେଇକି 10 ଲକ୍ଷ ଟଙ୍କାରେ ଖର୍ଚ୍ଚ ଖର୍ଚ୍ଚ କରିକି ତାଙ୍କୁ ଭଲ କଲୁ। ପୁଣି ଆଉଥରେ ଆହୁରି ହେଲାଇ ପୁଣି ଗାଁ ପିଲାଙ୍କୁ ସାହାଯ୍ୟ ମାଗୁ, ଆକୁ ତାଙ୍କୁ ଭିକ ମାଗିଲା ଭଳିଆ ମାଗିକି ନେଇକି ଆଙ୍କୁ ଚାହୁଁଛୁ। ସରକାର ଯାହା ତରଫରୁ ସାହାଯ୍ୟ କଲେ ମୁଁ ନେଇକି ତାଙ୍କୁ ଭଲ କରିବି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମାଗୁଛୁ, ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଆମକୁ ଯଦି ଆଉଥରେ ଯଦି ସାହାଯ୍ୟ କରନ୍ତେ, ବାବାଙ୍କୁ ଆଉଥରେ ନେଇକି ଯାଆନ୍ତୁ ମେଡିକାଲ, ଟ୍ରିଟମେଣ୍ଟ କରିକି ଭଲ କରିକି ଆଣନ୍ତୁ। ଯଦି ସରକାରଙ୍କ ତରଫରୁ କୈଳାସକୁ ଚିକିତ୍ସା କରାଯାଆନ୍ତା ତାହେଲେ ସେ ସୁସ୍ଥ ହୋଇପାରନ୍ତେ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।